ନମସ୍କାର, ଜୟ ଜଗନ୍ନାଥ। ଆଜିର ବିଷୟବସ୍ତୁ, ବର୍ଷା ଦିନେ ସମସ୍ତେ ପାଣି କଖାରୁ ଖାଉଛନ୍ତି, କିନ୍ତୁ ଏଇ ପାଣି କଖାରୁ ସ୍ତ୍ରୀ ଲୋକମାନେ କାଟିବା ନିଷେଧ। କାହିଁକି ନା ସ୍ତ୍ରୀ ଲୋକମାନେ ପାଣି କଖାରୁ କାଟିଲେ ସେମାନଙ୍କ ବଂଶ ନାଶ ଯାଏ। ଆଉ ଗୋଟିଏ କଥା ମନେ ରଖିବେ, ପୂଜା ପାଠ କରୁଛନ୍ତି ଆପଣମାନେ, ପୂଜା ପାଠ ସରିଲେ ଯଦି କୌଣସି ପୁରୁଷ ଲୋକ ଦୀପକୁ ଲିଭେଇ ଦିଏ, କୌଣସି ପୁରୁଷ ଲୋକ ଦୀପକୁ ଲିଭେଇ ଦିଏ, ତାହେଲେ ତାର ବଂଶ ହିଁ ନାଶ ଯାଏ। ତେଣୁ ପୂଜା ପାଠ ସରିଲେ ପୁରୁଷ ଲୋକ କେବେ ଦୀପକୁ ଲିଭେଇବା ଅନୁଚିତ। ଧ୍ୟାନ ଦିଅନ୍ତୁ, ଶୟନ କକ୍ଷରେ ଯଦି ଆପଣମାନେ ପୂର୍ବକୁ ମୁଣ୍ଡ କରି ଶୋଉଛନ୍ତି, ଯଦି ପୂର୍ବକୁ ମୁଣ୍ଡ କରି ଶୋଉଛନ୍ତି, ତାହେଲେ ବିଦ୍ୟା ଲାଭ ହୁଏ, ବିଦ୍ୟା ଜ୍ଞାନ ବୃଦ୍ଧି ହୁଏ। ଯଦି ଆପଣମାନେ ଦକ୍ଷିଣକୁ ମୁଣ୍ଡ କରି ଶୋଉଛନ୍ତି, ବଳ ଏବଂ ଆୟୁ ବି ବୃଦ୍ଧି ହୁଏ। ଯଦି ଆପଣ ପଶ୍ଚିମକୁ ମୁଣ୍ଡ କରି ଶୋଉଛନ୍ତି, ତାହେଲେ ଆପଣ ଚିନ୍ତାଗ୍ରସ୍ତରେ ରହିବେ। ଯଦି ଉତ୍ତରକୁ ମୁଣ୍ଡ କରି ଶୋଉଛନ୍ତି, ତାହେଲେ ଆପଣଙ୍କର ମୃତ୍ୟୁ ପର୍ଯ୍ୟନ୍ତ ବରଣ କରିପାରନ୍ତି। ତେଣୁ ଦୟାକରି ଆପଣମାନେ ଦକ୍ଷିଣକୁ କିମ୍ବା ପୂର୍ବକୁ ମୁଣ୍ଡ କରି ଶୁଅନ୍ତୁ। ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ନୂଆ କଥା ଆପଣମାନଙ୍କୁ କାଲି ଏଇ ସମୟରେ ଭେଟିଦେବି। ଜୟ ଜଗନ୍ନାଥ, ରହୁଛି।